ନେଇ ସବୁରି ମୁଖରେ ଆନନ୍ଦର ସଙ୍ଗୀତ ନେଇ ପୁଣି ଫେରିବା ଦେଖି ଚାଲି ଯାଉଛୁ କେଉଁ ଏକ ଦିଗନ୍ତକୁ ଅଭିସାରିକା ପରି ଚାହି ରହିଥାଏ ତୁମ ପଥକୁ ସତରେ ବସନ୍ତ ତୁମେ ଖୁବ୍ ତଗା ଦିଅ ସତରେ ବସନ୍ତ ତୁମେ ଖୁବ୍ ତଗା ଦିଅ ଭଲ ତୁମେ ହିଁ ତ କହିଦିଅ ଆସିବ ବସ ତୁମେ ହିଁ ତ କହିଦିଅ ମୋର ଚକ୍ଷୁ ଇସାରାରେ ଆସିବ ବସନ୍ତରେ ସବୁତ କଥକୁ ବଳିଦେବ ମୋ ମୁହଁରେ ସତେ ନୁହେଁ ତୁମେ ହିଁ ତ କହିଥିଲ ମନଶକ୍ତି ଇସାରାରେ ଆସିବ ବସନ୍ତରେ ଭଗବାନ ସବୁତ କଥକୁ ବଳିଦେବ ମୋ ମୁହଁରେ ସତେ ମିଛେ ମିଛେ ରାଗୁଥିବି ନାଇଁ ନାଇଁ ଯେତେ କମ୍ ଥିଲେ ବି ହାତ ଧରି ଜୋର କରି ବସାଇ ଦେବ ତୁମ କହୁତ ମନସରେ ହୋଇ ଶିଅର ଅଜାଣତେ ହୋଇଥିଲି ତୁମରି ପ୍ରେମିକା ରଜନୀଗନ୍ଧା ସ୍ତବକରେ ଚୁପ୍ ଚୁପ୍ ଲେଖିଦେବ ମୁଁ ତୁମକୁ ଭଲ ପାଏ ରଜନୀଗନ୍ଧା ସ୍ତବକରେ ଚୁପ୍ ଚୁପ୍ ଲେଖିଦେବ ମୁଁ ତୁମକୁ ଭଲ ପାଏ ସେଇ କାନ୍ଥ ସାୟାର କାନ୍ଥରେ ଆଖିର ସବୁତ କନ୍ଧକୁ କାହି କରି ପ୍ରେମରେ ପ୍ରେମିକ ପଣରେ କହି ବସିବ ମୋ ପ୍ରେମର ଆୟୁ ଅନନ୍ତ ଆକାଶ ସବୁ ମୋ ପ୍ରେମର ଗଭୀରତା ଅନନ୍ତ ସଦୃଶ ମୋ ପ୍ରେମର ବିଶ୍ୱାସ ମୋ ପ୍ରେମ ସତ୍ୟ ଯେମିତି ମୋ ପ୍ରେମ ଶ୍ରାବଣର ବିନ୍ଦୁରେ ଅନ୍ଧାର ଘଟିଯାଏ ବାଦଲର ଛାଇରେ ପିକା ପିକା ଲାଗେ ରୂପ ବାସ ନାହିଁ ଫୁଲରେ ଗୁଣୁ ଗୁଣୁ କରେ ନାହିଁ ମଧୁବ କୁଞ୍ଜରେ ଦୌଳ ବାସରେ ଆଉ ଚହଟେନି ଅପଣା ଶୁଭେ ନାହିଁ କୋଇଲିର ମଧୁର ମୂର୍ଚ୍ଛନା ପାଦପ ଲତିକା ଦେଖ ଆଜି ସିଡ଼ିହୀନ କିଏ ଅନୁଭବ ଅଛି ତାପ୍ରାଣ ବୌଳ ବାସରେ ଆଉ ଚହଟେନି ଅପଣା ଶୁଭେ ନାହିଁ କୋଇଲିର ମଧୁର ମୂର୍ଛନା ପାଦପ ଲତିକା ଦେଖ ଆଜି ସିଡ଼ିହୀନ କିଏ ଅନୁଭବ ଅଛି ତାପ୍ରାଣ ପୋଷଣ ଚାରିଆଡ଼େ ଓମିକ୍ରନ୍ ଭୂତାଣୁ ସଂକ୍ରମଣ ରୁଷିଆ ୟୁକ୍ରେନ୍ ମଧ୍ୟ ବୋମା ବିସ୍ଫୋରଣ ଡାକ୍ତରଖାନାରେ କୁଡ଼ା କୁଡ଼ା ଶବର ମେଲନ ଲିଭେ ନାହିଁ ଦୁଇ ଭାରି ବୀର ସମ୍ମାନ ଚାରିଆଡ଼େ ଓମିକ୍ରନ୍ ଭୂତାଣୁ ସଂକ୍ରମଣ ରୁଷିଆ ୟୁକ୍ରେନ୍ ମଧ୍ୟ ବୋମା ବିସ୍ଫୋରଣ ଡାକ୍ତରଖାନାରେ କୁଡ଼ା କୁଡ଼ା ଶବର ମେଲନ ଲିଭେ ନାହିଁ ଦୁଇ ଭାରି ବୀର ସମ୍ମାନ ଜଳେଶ୍ୱରେ ଚାଲିଅଛି ବସନ୍ତ ମେଳନ କବି ଲେଖନୀ ମନରେ ଅମୃତ ଗୁଞ୍ଜନ ଫେରି ଆସିବ କି ସତେ ସେହି ମଧୁର କାଳ କୁସୁମେ ରଞ୍ଜିତ ହେବ ଲତିକା ତମାର ଜଳେଶ୍ୱରେ ଚାଲିଅଛି ବସନ୍ତ ମେଳନ କବି ଲେଖନୀ ମନରେ ଅମୃତ ଗୁଞ୍ଜନ ଫେରି ଆସିବ କି ସତେ ସେହି ମଧୁର କାଳ କୁସୁମେ ରଞ୍ଜିତ ହେବ ଲତିକା ତମାର ଭଲ ରଖିଥାଏ।